ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ ତ୍ରାହି ଜଗନ୍ନାଥ ତ୍ରାହି ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ହେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞା, ଜଟିମାତା ମଠ କୁଣ୍ଡିବଳଦା ଜିଲ୍ଲା କଟକ ଆଜ୍ଞା। ଏହି ସ୍ଥାନଟି ମାଳିକା ବର୍ଣ୍ଣିତ ଆଜ୍ଞା ଅଟେ। ବନଯାଗ ଯାତ୍ରା ଯାଇଥିବା ସମୟରେ ଅରକ୍ଷିତ ବାବା ମୋତେ ପୁସ୍ତକଟି ଆଜ୍ଞା ବନଯାଗ ଯାତ୍ରା ପୁରୀରେ ଆଜ୍ଞା ଦେଇଥିଲେ। ଆଉ ସେ ପୁରୀରେ ସେ ଠାକୁରଙ୍କର ପ୍ରଭୁ ଜଟିମାତା ମଠ କୁଣ୍ଡିବଳଦା କଟକ କଥା ଆଜ୍ଞା ଉଲ୍ଲେଖ ହୋଇଅଛି। ଗହଳ ଚହଳ ଦେବୀ ନଦୀ କୂଳ ବଟ ବରଗଛ ପାଖ ଅଲିଭା ଦୀପ ଯେ ସତରେ ଜଳୁଛି ଜ୍ଞାନେ ମାର୍ଗେ ତାକୁ ଦେଖ। ସାହିତ୍ୟ ଗବେଷକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର ବ୍ରହ୍ମଶାଙ୍କୁଳି ଓ ଅଣାକ୍ଷର ସଂହିତାରେ 1541 ବା 1542 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତାନନ୍ଦ ସ୍ୱଶିଷ୍ୟ ଗଣଙ୍କ ସହ ବହୁତ ଗାଦିଘର ସ୍ଥାପନା କରିଅଛନ୍ତି। ପଞ୍ଚ ଗୋସ୍ୱାମୀଙ୍କ ସହ ବିଶେଷ ସ୍ଥାନ ଭ୍ରମଣ କରି କଟକ ଜିଲ୍ଲାର ସାଇଲ ପ୍ରଗଣା ଅନ୍ତର୍ଗତ ବଡ଼ମୂଳାଇ, କୁଣ୍ଡିବଳଦା ଆଦି ହରିହରପୁର ସାଇଲ ପ୍ରଗଣାର ଅନ୍ତର୍ଗତ ପ୍ରଧାନ ଆଶ୍ରମ ଆଜ୍ଞା ରହିଅଛି। କାଳକ୍ରମେ ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ ଏଇଟା 1541 ବା 1542 ଖ୍ରୀଷ୍ଟାବ୍ଦ କଥା ଆଜ୍ଞା। ନବମାଳା ଓ ନେମାଳକୁ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରି ଯେତେବେଳେ ଆସୁଥିଲେ, ନେମାଳକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ କୁଣ୍ଡିବଳଦା ମଠ କୁଣ୍ଡିବଳଦା ମଠରେ ରହୁଥିଲେ। ଯେତେବେଳେ ସେ ନେମାଳରୁ ଶ୍ରୀକ୍ଷେତ୍ର ଯାଉଥିଲେ, ଅର୍ଜୁନ ବାଟ ପାରି ହୋଇ ଦେବୀ ନଦୀ ବଳଦା ଗ୍ରାମର ଉତ୍ତର ପାର୍ଶ୍ୱରେ, ବଳଦା ଗ୍ରାମର ଉତ୍ତର ପାର୍ଶ୍ୱରେ ମା ବେମ୍ବଳା ଦେବୀ ରହିଅଛନ୍ତି। ସେଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲୀଳାର ରହିଅଛି। ସେଠୁରୁ ସିଏ ଆସି କୁଣ୍ଡିବଳଦା ଦେଇ ବଡ଼ମୂଳାଇ ଗ୍ରାମରେ ଗାଦି ରହିଛି ଆଜ୍ଞା। ବଡ଼ମୂଳେଇରେ ପଞ୍ଚଗୋସ୍ୱାମୀଙ୍କ ସହ ଲୀଳା କରି ବୈଷ୍ଣବମାନଙ୍କ ସହ ଶ୍ରୀକ୍ଷେତ୍ର ଯାଉଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ନୀଳାଚଳରୁ ବଡ଼ମୂଳେଇ, ଗୋବିନ୍ଦପୁର ଥାନା, କଟକ ଜିଲ୍ଲା ଏବଂ ବଳଦା ମଠ ଦେଇ ଆସି ଧ୍ୟାନକୁଦ ତତ୍କାଳୀନ କଟକ ଜିଲ୍ଲାର ହାଜିପୁର ନିକଟବର୍ତ୍ତୀ ସ୍ଥାନରେ ଅବସ୍ଥାନ କରିଥିବା ଆଜ୍ଞା ଜଣାଯାଏ। ସେମିତି ଲେଖିଲା, ସାଇ ବିରିଦି ସେ କୁଣ୍ଡି ନଗରୀ, ସେ ସ୍ଥଳେ ରହିଲି ଯେ ଗୃହ ଯେ କରି। ଦେବୀ ନଦୀ ଉତ୍ତର ତୀରରେ ବଳଦା ଗ୍ରାମ ଯେ କୁଣ୍ଡି ତଟରେ, ମୁଖ୍ୟସ୍ଥାନ ଅଟେ ବଟର ମୂଳ, ଅଧିଷ୍ଠାନ ତହିଁ ନନ୍ଦ ଗୋପାଳ।